ଦୁଇ ମାସରେ 4 ହାତୀ ମୃତ ହେଲେ ଚୁପ୍ ବସିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବନଖଣ୍ଡ ଅଧୀନରେ ବିଗତ 2 ମାସ ମଧ୍ୟରେ 4-4ଟି ହାତୀ ପ୍ରାଣ ହରାଇଥିବା ବେଳେ ଗତ 13 ତାରିଖରେ ଆଉ 2 ହାତୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ମାତ୍ର ବନ ବିଭାଗ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଏହି ଘଟଣାର 2 ଦିନ ବିତି ଯାଇଥିଲେ ବି ହାତୀଙ୍କର ନା ଶବ ବ୍ୟବଚ୍ଛେଦ ହେଉଛି ନା ଦୁର୍ବୃତ୍ତଙ୍କୁ ଧରିବାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବନ ବିଭାଗ। ତେବେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହା ବର୍ତ୍ତମାନ ଆମେ ଯେତିକି ଦେଖିଲୁ ଇନକ୍ୱାରି କଲୁ ଏଥିରେ, ଏଇଟା ଏମିତି ଲାଗୁଛି କି ଯାହା କିଏ ଜଣା ଛୋଟ ଜନ୍ତୁ ଯେମିତି ବରା ହେଲା କି ତା ପାଇଁ କ'ଣ ଇଲେକ୍ଟ୍ରିକ୍ ଲାଇନ୍ଟା ବେଛାଇଥିଲେ ଆକ୍ସିଡେଣ୍ଟଲି। ଇଏ 2ଟା ହାତୀ ଇଲେକ୍ଟ୍ରିକ୍ ଲାଇନ୍ କଣ୍ଟାକ୍ଟରେ ଆସିକିରି ତାର ପ୍ରାଣ ହରାଇଲେ। ପୁରା ମୋର ଇନକ୍ୱାରୀ ସରିଲେ ଜଣା ପଡ଼ିବ ଅବହେଳା କାର ଅଛି କାର ନାହିଁ। ଏଠି ପ୍ରଶ୍ନ ଉଠୁଛି କ'ଣ ପାଇଁ ପ୍ରଶାସନ ନୀରବ ରହୁଛି। ଦିନକୁ ଦିନ ଲୋକମାନେ ନିଜ ସ୍ୱାର୍ଥ ପାଇଁ ଅତି ନୃଶଂସ ଭାବେ ଜୀବନ୍ତ ଜୀବଜନ୍ତୁଙ୍କୁ ମାରି ଦେଉଛନ୍ତି। ନିକଟରେ କେରଳରେ ଗର୍ଭବତୀ ହାତୀକୁ ବାଣ ଦ୍ୱାରା ହତ୍ୟା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଓଡ଼ିଶାରେ ଏଭଳି ଘଟଣା ଲୋକଙ୍କୁ ମର୍ମାହତ କରିଛି। କିଛି ଦିନ ପୂର୍ବରୁ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓଟି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଶିକାରୀମାନଙ୍କ ସହ କଲରା ପତରିଆ ବାଘର ଛେଲ। ତେବେ ଏସବୁ ଦେଖି କ'ଣ ପାଇଁ ପ୍ରଶାସନ ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଯୋଡ଼ାରୁ ସରୋଜ କୁମାର ମହାପାତ୍ର, କୋଣାର୍କ ନ୍ୟୁଜ୍।